ସମ୍ମାନୀୟ ଗୁରୁଜନ ମଣ୍ଡଳୀ, ମୋର ଆଦରଣୀୟ ସହପାଠୀ ଓ ସହପାଠିନୀ ଭାଇ ଭଉଣୀମାନେ, ଆଜି ମୋତେ ସ୍ୱଚ୍ଛ ଭାରତ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ସ୍ୱଚ୍ଛତା ସ୍ୱଚ୍ଛ ପରିବେଶ ସୃଷ୍ଟି କରେ। ସ୍ୱଚ୍ଛତା ସୁସ୍ଥ ମାନସିକତା ସୃଷ୍ଟି କରେ। ଗାଁ, ସହର, ଗଳିକନ୍ଦି, ବିଦ୍ୟାଳୟ, ଦପ୍ତରରେ ସବୁଠି ସ୍ୱଚ୍ଛତା ରହିଲେ ରୋଗ ଜୀବାଣୁ ବଂଶବୃଦ୍ଧି କରିବେ ନାହିଁ କି ମାନବ ସମାଜ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ତାହା ଏବେ ବେସରକାରୀ ଓ ସରକାରୀ ମଧ୍ୟରେ ଅନୁଷ୍ଠାନମାନଙ୍କରେ କେତେକାଂଶରେ କାର୍ଯ୍ୟକାରୀ ହେଉଅଛି। ମୋ ପିଲା ବୁଦ୍ଧିରେ ମୁଁ ଏତିକି କହିବି ଯେ ଛୋଟଠାରୁ ବଡ଼ ସମସ୍ତେ ଏ ଦିଗରେ ସଚେତନ ହେଲେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସ୍ୱପ୍ନ ସାକାର ହେବ। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।